ସରକାର ମହିଳାମାନଙ୍କୁ ରୋଜଗାର ଯୋଗାଇଦେବା ନାଁରେ ସବୁଆଡ଼େ ଚର୍ଚ୍ଚା କରୁଛନ୍ତି, କିନ୍ତୁ ପଦାରେ ପଡ଼ି ହାଟରେ ଗଡ଼ୁଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା। କଥା କଥାରେ ମିଳୁଛି ଧମକ। ମିଶନ ଶକ୍ତିର ସମ୍ପାଦିକା ତପସ୍ୱିନୀ କର ଓ ସଭାନେତ୍ରୀ ବଜ୍ରେଶ୍ୱରୀ ପାଳ ଟଙ୍କା ଉଠାଇ କରୁଛନ୍ତି ଆତ୍ମସାତ, ଆଉ ସେହି ମିଶନ ଶକ୍ତିର ମହିଳାମାନେ ପ୍ରତିବାଦ କଲେ ମିଳୁଛି ଧମକ। ମିଶନ ଶକ୍ତିର ଦୁଇ ନେତ୍ରୀଙ୍କୁ ବହିଷ୍କାର ପାଇଁ ଉଠିଲା ଦାବି। କେତେବେଳେ ସଭ୍ୟାଙ୍କ ବିନା ଦସ୍ତଖତ ଓ ରିଜୋଲ୍ୟୁସନ ବିନା ଅର୍ଥ ଉଠାଉଛନ୍ତି, ତ କେତେବେଳେ ଖର୍ଚ୍ଚ ନାଁରେ ସରକାରୀ ଟଙ୍କାକୁ ଆତ୍ମସାତ କରୁଛନ୍ତି। ସେମାନେ ଆଜ୍ଞା ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛି। ଆଜି ଛଅ ମାସ ହେଲାଣି ଆମର ଯେଉଁ ପଞ୍ଚାୟତକୁ ଅର୍ଥ ଆସୁଛି, ଆମର GPL ପରେ IB ଆକାଉଣ୍ଟକୁ, ସେମାନେ ତାଙ୍କର ମନ ମୁତାବକ ଯେତେବେଳେ ଚାହୁଁଛନ୍ତି ଉଠେଇ ଆଣୁଛନ୍ତି। ଉଠେଇ ଆଣିସାରି ଆମମାନଙ୍କୁ, ଆମ ଯେଉଁ ଇସି 15 ଜଣ ଅଛୁ ତାଙ୍କୁ ଧରିକି ସେମାନେ ତାପରେ ଯାଇକି ଆମକୁ କହୁଛନ୍ତି। ଉଠେଇବା ପୂର୍ବରୁ ସେମାନେ କେବେ ଆମକୁ କହୁନାହାନ୍ତି ଯେ ପଇସା ଉଠେଇବା। ଉଠେଇ ସାରିଲା ପରେ ଆମକୁ ଆସି ବାଧ୍ୟ କରୁଛନ୍ତି ରେଜୁଲେସନ୍ ଦସ୍ତଖତ କର, ଯଦି ଆମେ ଦସ୍ତଖତ ନ କରୁଛୁ ଆମେ ଅଶାଳୀନ ଭାଷାରେ ଗାଳି ଗୁଲଜ କରୁଛନ୍ତି। ସେମାନେ ପାଣି ଟେଷ୍ଟ କରୁଥିଲେ, ପାଣି ପଇସା ଗୁଡ଼ାକ ଆମେ ପଚାରିଲେ ଆଣିଛନ୍ତି ହାତେ ହାତେ। ଆମେ ପଚାରିଲା ବେଳକୁ ସେମାନେ କହିଲେ ଆକାଉଣ୍ଟକୁ 400 ଟଙ୍କା ଆସିଛି, କିନ୍ତୁ ଆମେ ଯାଇକି ସାର୍କୁ ପଚାରିଲାକୁ ସାର୍ କହିଲେ ମୁଁ ହାତେ ହାତେ ପଇସା ଦେଇଛି। ଆମ ମିଶନ ଶକ୍ତି ପଇସାକୁ ନିଜେ ସରକାର ତ ଦେଉଛନ୍ତି ଆମକୁ ନା, ମାଆମାନଙ୍କୁ ଦେଉଛନ୍ତି ନା, ସେମାନେ ତାଙ୍କ ନିଜେ ନେଇ ତାଙ୍କ ବ୍ୟକ୍ତିଗତ ଖର୍ଚ୍ଚ କରୁଛନ୍ତି। ଅଫିସ୍କି ଯିବୁ ଯେ ସେ ସଭାନେତ୍ରୀ ଆଉ ସମ୍ବାଦିକା ସେମାନେ ବାର ବାର ଧମକୁଛନ୍ତି, ଗନେ ଅଶ୍ଳୀଳ ଭାଷାର ଗାଳି ଦେଉଛନ୍ତି, ଜାତି ଆଦି କେସ୍ କରିବାକୁ କହୁଛନ୍ତି, ମାନହାନୀ କେସ୍ କରିବାକୁ କହୁଛନ୍ତି, ସେଥିପାଇଁ ଡର ଆମେ ସେଠିକି ଯାଉନି ନା। ରାଜ୍ୟ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ମିଶନ ଶକ୍ତି ଗୃହକୁ ଆଉ ମିଶନ ଶକ୍ତି ମହିଳାଙ୍କ କାମରେ ଆସୁନାହିଁ, କାରଣ ଗାଁରେ ଯାତ୍ରା ପଡ଼ିଲେ ଏହି ମିଶନ ଶକ୍ତି ଘର ଭଡ଼ାରେ ଲାଗେ। ଏ ବିଷୟରେ ବାରମ୍ବାର ଇସି ମେମ୍ବର ଓ ଗ୍ରୁପ୍ର ମହିଳାମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି ଆଜି ଯାଏଁ ଫଳସୂତ। ଏଇଭଳିଆ ଲୋକ ଯେଉଁ ମିଶନ ଶକ୍ତିରେ ରହିବେ ଏଇଭଳିଆ ଦୁର୍ନୀତି ହେବ, ତ ଆମେ ଚାହୁଁଛୁ ସମ୍ପାଦିକା ସଭାନେତ୍ରୀ ଆମର ମିଶନ ଶକ୍ତିରୁ ଓହରି ଯାଆନ୍ତୁ। ନିଶ୍ଚିତ ଭାବେ ମିଶନ ଶକ୍ତି ଘର, ଏଇଟା ମିଶନ ଶକ୍ତିର ଆମର ତ ଜଣେ ତାଙ୍କର GPLF ର ପ୍ରେସିଡେଣ୍ଟ ସେକ୍ରେଟେରୀ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଯଦି କୌଣସି ମନମାଳିନ୍ୟ ରହୁଛି ଏବଂ ସେମାନେ ନିଜର ଇଚ୍ଛାରେ ଯଦି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବାହାରେ କରୁଛନ୍ତି, ଆମେ ନିଶ୍ଚିତ ଭାବେ ଆମର DPC ମିଶନ ଶକ୍ତି ଅଛି, ତାଙ୍କ ତ ଜିଲ୍ଲା ପରିଷଦରେ CDO ସାର୍ ଅଛନ୍ତି, ଆମେ ତାଙ୍କ ନଜରକୁ ଆଣିବୁ। ସେଭଳି ମିଶନ ଯେଉଁ ଆପଣ କହୁଛନ୍ତି ଯେ ଗାଁର ଯାତ୍ରା କମିଟିକୁ ଭଡ଼ା ଦେଉଛନ୍ତି, ସେଇଟା ଆମ ନଜରକୁ ଆସିନାହିଁ। ଯଦି ସେମିତି ନଜରକୁ ଆସିବେ ଆମେ ନିଶ୍ଚିତ ଭାବେ ତାଙ୍କୁ ତାଗିଦ କରିବୁ ଯେ କୌଣସି ବ୍ୟକ୍ତିଗତ କାମରେ ତାହା ୟୁଜ୍ ହୋଇପାରିବ। ଏଠି ରାଜ୍ୟ ସରକାରଙ୍କ ଯୋଜନା ସବୁଆଡ଼େ ବାଟବଣା ହେବାକୁ ବସିଛି, ଏପଟେ ଆସୁଥିବା ଟଙ୍କାକୁ କାମରେ ନ ଲଗାଇ ମହିଳାମାନେ ସରକାରଙ୍କ ଟଙ୍କାକୁ ଆତ୍ମସାତ କରିବାରେ ବ୍ୟସ୍ତ। ଏ ବାବଦରେ ବ୍ଲକ BDO କହିଛନ୍ତି ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।